ବର୍ତ୍ତମାନ ଏହି ବାତ୍ୟାଟିର ପବନର ବେଗ ଶହେ ତିରିଶରୁ ଶହେ ଚାଳିଶ କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ ଶହେ ପଚାଶ କିଲୋମିଟର ପ୍ରତି ଘଣ୍ଟା ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିସାରିବ ଆଜି ମଧ୍ୟାହ୍ନ ସୁଦ୍ଧା ସେତେବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ସ୍ଥଳଭାଗ ଉପରେ ତେଣୁ ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ ଶହେରୁ ଶହେ କୋଡ଼ିଏ କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି ଆଜି ରାତି ପର୍ଯ୍ୟନ୍ତ କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପବନ ରହିବ ମଧ୍ୟାହ୍ନ ଯାଏ ଏବଂ ତା'ପରେ ଧୀରେ ଧୀରେ କମିବ କିନ୍ତୁ ଏ ପବନର ବିପଦ ଆଜି ସନ୍ଧ୍ୟା ଯାଏ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାପରେ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ପହଞ୍ଚିବ ସେତେବେଳେ ଏହା ଦୁର୍ବଳ ହୋଇ ଏହାର ପବନର ବେଗ କେବଳ ଷାଠିଏରୁ ସତୁରି କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି ତେଣୁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ସେଠାରେ ଆଜି ରାତି ଏବଂ କାଲି ସକାଳ ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ ତେଣୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଆଂଶିକ ଭାବରେ କ୍ଷୟକ୍ଷତି ହୋଇପାରେ ଯେମିତି ଗଛ ଉପୁଡ଼ିବା ଏବଂ ଚଣଚପର ଟିଣ ଆଜ୍ବେଷ୍ଟ ଘର ଇତ୍ୟାଦି ପ୍ରଭାବିତ ହେବା ଟେଲିଫୋନ୍ ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ପ୍ରଭାବିତ ହେବା ଏହା ସହିତ ଯେଉଁ ବର୍ଷା ପ୍ରବଳ ବର୍ଷା କାଲିଠାରୁ ଆରମ୍ଭ ହୋଇଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଗୋଟିଏ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇଛି ଏବଂ ଆମେ ଅନୁମାନ କରୁଛୁ ଯେ ଆଜି ଛବିଶ ତାରିଖରେ ମଧ୍ୟ ସମଗ୍ର ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ସତେଇଶ ତାରିଖ ସକାଳଠାରୁ ବର୍ଷା ସାମାନ୍ୟ ହେଲେ ମଧ୍ୟ କୌଣସି ପ୍ରବଳ ବର୍ଷା ହେବାର ଆଶଙ୍କା ନାହିଁ